ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ଆଗରେ ମଧୁବାବୁଙ୍କ ଜୀବନର ଗୋଟିଏ ସଂକ୍ଷିପ୍ତ କାହାଣୀ ଉପସ୍ଥାପନା କରିବାକୁ ଯାଉଛି। 1905 ମସିହାର କଥା। ମଧୁବାବୁ ଚନ୍ଦ୍ର କୁମାର ହାଜରାଙ୍କ ସହିତ କଲିକତାର ବହୁ ବଜାର ଦୋକାନମାନଙ୍କରେ ବୁଲୁଥିଲେ। ଗୋଟିଏ ଯନ୍ତ୍ରପାତି ଦୋକାନରେ ଓଡ଼ିଶା ଆର୍ଟ ସ୍କୁଲ ପାଇଁ କିଛି ଯନ୍ତ୍ରପାତି କିଣିବାକୁ ଗଲେ। ଗୋଟିଏ ହାତ ମେସିନ୍ ଦେଖି ସେ ଦୋକାନୀକୁ ତାଙ୍କର ନୂଆ ପଦ୍ଧତି ପ୍ରଣାଳୀ ବୁଝାଉଥିଲେ। ଦୋକାନୀ ଆଶ୍ଚର୍ଯ୍ୟ ଭାବରେ ଜାଣିବାକୁ ଚାହିଁଲେ ସେ କ'ଣ କରନ୍ତି। ମଧୁବାବୁ ଭାବିଲେ ସେ ତାଙ୍କର ଜାତି ଜାଣିବାକୁ ଚାହୁଁଛି। ସେଠୁ ସେ କହିଲେ ସେ ଓଡ଼ିଆ। ଦୋକାନୀଟି ଆହୁରି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା, ଏପରି ଭଦ୍ର ବେଶଧାରୀ ଜଣେ ଭଦ୍ରଲୋକ କିପରି ଓଡ଼ିଆ ବୋଲି ନିଜକୁ ପରିଚୟ ଦେଉଛନ୍ତି। ସେଥିପାଇଁ ସେ ପୁନରାୟ ପଚାରିଲେ, ସତ କୁହନ୍ତୁ, ଆପଣ କିଏ? ସେ ପରିଷ୍କାର ବଙ୍ଗଳାରେ କହିଲେ, ମୁଁ ଜଣେ ଓଡ଼ିଆ। ସେ ସମୟରେ ଭାରତବାସୀମାନେ, ବିଶେଷତଃ ବଙ୍ଗାଳୀମାନେ ଦେଖୁଥିଲେ ଯେ ଓଡ଼ିଆମାନେ କଲିକତା ଆସି ରାନ୍ଧୁଣିଆ, ବ୍ରାହ୍ମଣ କାମ, ପାଣିକଳର ମିସ୍ତ୍ରୀ ଓ ବଗିଚାର ମାଳି କାମ ଛଡ଼ା ଆଉ କିଛି ଉଚ୍ଚସ୍ତରର କାମ କରୁନଥିଲେ। ସେଥିପାଇଁ ସେମାନେ ଓଡ଼ିଆମାନଙ୍କୁ ହେୟ ଜ୍ଞାନ କରୁଥିଲେ। ମଧୁବାବୁଙ୍କ ଏପରି ସ୍ପଷ୍ଟ ଉତ୍ତରରେ ସେ ଅବାକ୍ ହୋଇଗଲେ ଆଉ କ୍ଷମା ମାଗିଲେ। ମଧୁବାବୁ ତାଙ୍କର ପିଠି ଥାପୁଡ଼ାଇ ଉଚ୍ଚସ୍ୱରରେ ହସି ହସି କହିଲେ, ନିଜ ଜାତି ପରିଚୟ ଦେବା ପାଇଁ ଲାଜ କାହିଁ କରିବି?